ଗୋଟେ କେଉଁ କଣ୍ଟ୍ରିରେ 23 ଜଣ ମରିଗଲେଣି, ଭଲ କି ଟେଷ୍ଟ କରାଯାଉ। ମୁଁ ତ ସେଇଟା କହୁଥିଲି, ଆଗ ମୋଦି ନେଇଥାନ୍ତେ, ତାପରେ ନବୀନ ମୋଦି ତ ମୋତେ ଦେଇଥାନ୍ତେ, ତାପରେ ତୁମମାନଙ୍କୁ ତ ଅନ୍ୟମାନେ ନେଇଥାନ୍ତ। କିନ୍ତୁ ଗୋଟେ ଟେଷ୍ଟ ନ କରିକିରି କେଉଁ ଇସ୍ରାଏଲ ନା କେଉଁଠି ଗୋଟେ 13 ଜଣ ମରିଗଲେଣି ରିଆକ୍ସନ୍ କରିକିରି ଟୀକା ନଉ ନଉ। ଏବଂ ଯେଉଁଟା ଦେଇଥିଲେ ପ୍ରଥମେ ରଷିଆ ପ୍ରୋଟିନ୍ ତା ନାତୁଣୀକି, ସେଇଟା ଫେଲ୍ ମାରିଲା, ତା ନାତୁଣୀ କରୋନା ହେଇଥିଲା, ଫ୍ରାନ୍ସ ରାଷ୍ଟ୍ରପତିକି ହେଇଥିଲା। ମୋ ମତରେ ନବା ଉଚିତ, କାରଣ ଗୋଟେ ଫାଇଲେରିଆ ଟାବଲେଟ୍ ଖାଇଲା ପରେ ଆଉ ଆମର ଗୋଦରା ଦେଖିବାକୁ ପାଇବନି କି ହାଇଡ୍ରୋସ ଦେଖିବାକୁ ପାଇବନି, ବଡ଼ ବଡ଼ ହାଇଡ୍ରୋସ ଆଉ ଗୋଦରା ହେଇଯାଏ ଆମ ଅଞ୍ଚଳରେ, କିଛି ଆଉ ନାହିଁ। ସେମିତି ଯଦି ଟୀକା ଭଲ କାମ କରିବ, ୱେଲକମ୍, ଅଭିନନ୍ଦନ, ସେଥିରେ କିଛି କହିବାର ନାହିଁ। ଧନ୍ୟବାଦ। ହଁ ମୁଁ ନେବି, ରେଡ଼ି ଅଛି। କିନ୍ତୁ ଯଦି ନଉଲ ଜୀବନଟା ଯିବ ସେଥିରେ ନେଇ ଲାଭ କ'ଣ? ଏମିତି ମୋର କିଛି କାମ କରୁଛି ଲୋକଙ୍କର, ଆଗ ନେବା କଥା। ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନାହାନ୍ତି, ବା ଏଇ କଳାହାଣ୍ଡି ଗଲେ, ଫୁସ୍କିନି ଗଲେ, ଫୁସ୍କିନି ଆସିଲେ, ସେ କ'ଣ କାମକୁ ଆଉ କେଉଁ ଗାଁକୁ ଗଲେଣି, କେଉଁ ଡାକ୍ତରଖାନା ଗଲେଣି ଏଇ କରୋନାରେ, କେଉଁ ଜାଗାକୁ ଗଲେଣି, କେଉଁ ପେସେଣ୍ଟକୁ ଦେଖିଲଣି, କିଏ ମଲା ଯାଇ ଫୁଲ ଟିକେ ଦେଲଣି? ଏ ଖାଲି ସେଇ କମ୍ପ୍ୟୁଟରରେ ହାସୁଇଛି ଚିପିକିରି, ଏ କି କାର୍ଯ୍ୟ ଇଏ, ଫିଲ୍ଡକି ଯାଅ ମୁଖ୍ୟମନ୍ତ୍ରୀ, ଶାସନ ମୌନକୁ ଆଗେଇ ଯିବ, ଲୋକ ଆକ୍ଟିଭ ହେଇଯିବେ, କର୍ମଚାରୀ ଆକ୍ଟିଭ ହେଇଯିବେ, ଆହୁରି ବଢ଼ିଆ କାମ ହେବ। ଘରୁ ବାହାର ଆଉ ସେଇ ଭିତରେ ହେଲିକପ୍ଟର ଯାଇ ଓହ୍ଲେଇକି ଫେରେ ଆସି ପହଞ୍ଚ ତା ନୁହେଁ, ଯଦି ସ୍ୱାସ୍ଥ୍ୟ ଖରାପ ଅଛି ଯାଆନି, କାରଣ ଆଗ ଜୀବନ ଦରକାର, ତୁମ ଜୀବନ ବି ଆମର ମୂଲ୍ୟବାନ, ଆମର ବି ତ ସମ୍ମାନ ଅଛି ଯେଉଁ ଦଳରେ ତୁମେ ରୁହ। ଯଦି ଦେହ ଖରାପ କୁଆଡ଼େ ଯାଆନି, ଯଦି ଦେହ ଭଲ ମାରି ଚାଲ।